ଆପଣ ଜାଣନ୍ତି କି ଇସ୍ରୋ ଓ DRDO ଏବେ ଭାରତକୁ ସ୍ପେସ୍ ଓ ଡିଫେନ୍ସରେ ନୂଆ ଲେଭେଲକୁ ନେଉଛନ୍ତି। Reusable Launch Vehicle RLV ଏହା ଗୋଟିଏ ରକେଟ୍ ଯାହା ବାରମ୍ବାର ୟୁଜ୍ କରିଯିବ, ପ୍ଲେନ୍ ଭଳି ସେଫଲି ଲ୍ୟାଣ୍ଡ କରିପାରିବ। ଏଥିରେ ଲଞ୍ଚ କଷ୍ଟ 80ରୁ 90% କମ୍ ହେବ। DRDOର ଲେଜର ୱେପନ୍ ପ୍ରୋଜେକ୍ଟ। ଏହି ଲେଜର ସିଷ୍ଟମ NB ମିସାଇଲକୁ ହାୱାରେ ବ୍ଲାଷ୍ଟ କରିଦେବ। ଫ୍ୟୁଚରରେ ଏହି ଟେକ୍ନୋଲୋଜି ନ୍ୟାଭି ସିପ୍ ଓ ଫାଇଟର ଜେଟ୍ରେ ଇନଷ୍ଟଲ୍ କରାଯିବ। ଯଦି ଏସବୁ ସକ୍ସେସ୍ ହେଲା, ଇଣ୍ଡିଆ 2030ରେ ଏସିଆର ସବୁଠୁ ପାୱାରଫୁଲ୍ ସ୍ପେସ୍ ଆଉ ଡିଫେନ୍ସ ପାୱାର ହେବ। ଆପଣ ଭାବୁଛନ୍ତି କି ଇଣ୍ଡିଆ ଫ୍ୟୁଚରରେ ଆମେରିକାକୁ ଚ୍ୟାଲେଞ୍ଜ କରିପାରିବ ବୋଲି?